Hello everyone, welcome to my mini vlog। ତ ଆଜି ଲାଡୁର ବାବା ମୋତେ ଚିକେନ୍ ଧରେଇ ଦେଇ କହିଲେ, ଭଲସେ ଚିକେନ୍ ବିରିୟାନୀଟା ବନେଇ ନେବ। ତ ଚିକେନ୍ ବିରିୟାନୀ କଥା ଶୁଣି ମୋର ଖୁସିରେ କହିଲେ ନ ସରେ। ପ୍ରଥମେ ଗୋଟେ ଚିକେନକୁ ଭଲ ଭାବରେ ଧୋଇ ନେଲି ତାକୁ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ କି ଯାହା ବି ମସଲା ଦରକାର, ସବୁ ମସଲା ପକେଇ ନେଲି। ଅଦା ରସୁଣ ପେଷ୍ଟ ଆଉ ଦହି ପକେଇକି ତାକୁ ଭଲସେ ଗୋଟେ ମ୍ୟାରିନେଟ୍ କରି ରଖିନେଲି। ଏଠି ମୁଁ ଅଧେ ମସଲା ରଖିନେଇଛି, କାହିଁକିନା ମୁଁ କଷିବି। ତାପରେ ଏଠି କଡ଼େଇରେ ତେଲ ପକେଇ ନେଲି ଆଉ ପିଆଜକୁ ଭଲସେ ଭାଜି ନେଲି ଓ ତାପରେ ଅଦା ରସୁଣ ପେଷ୍ଟ ଅଳ୍ପ ରଖିଥିଲି, ତାକୁ ଭଲସେ କଷି ନେଲି ଆଉ ଚିକେନକୁ ପକେଇକି ତାକୁ ବି ଭଲ ଭାବରେ କଷି ନେଲି। ଆମର ଚିକେନ କଷା ରେଡ଼ି ହେଉଛି। ଆଉ ଗୋଟେ ସାଇଡ଼ରେ ମୁଁ ଏଠି ଚାଉଳକୁ ବତୁରେଇ ନେଇଥିଲି ଆଉ ଚାଉଳକୁ 2 ଘଣ୍ଟା ବତୁରେଇ ସାରିଲା ପରେ ଏଠି ପାଣି ଫୁଟିଲା। ପାଣି ଫୁଟି ସାରିଲା ପରେ ମୁଁ ଏଠି ଚାଉଳକୁ ପୁରା 80% କୁକ୍ କରିନେଇଥିଲି। ଏପଟେ ଆମର ଚିକେନ କଷା ବି ରେଡ଼ି ହେଇଗଲା। ଗୋଟା ଟିକେ ମୁଁ ପାଣି ଦେଇ ଗ୍ରେଭି ବନେଇଥିଲି। ତାପରେ ଏଠି ଲେୟାରିଂ ପାଇଁ ମୁଁ ଏଠି ପ୍ରଥମେ ଚାଉଳ, ମାନେ ଭାତକୁ ଦେଇ ଦେଇଥିଲି। ତାପରେ କିଛି ଚିକେନ ଝୋଳ ଆଉ ଚିକେନକୁ ପକେଇ ନେଇଥିଲି, ପିଆଜ ପକେଇ ନେଇଥିଲି, ପୁଦିନା ଧନିଆ ପତ୍ର ପକେଇ ନେଲି ଆଉ ଟିକେ ବିରିୟାନୀ ମସଲା ପକେଇଥିଲି। ପୁଣି ସେକେଣ୍ଡ ଲେୟାର ଯେମିତି ସ୍କ୍ରିନରେ ଦେଖୁଛନ୍ତି, ପୁଣି ସେମିତି ହିଁ କରିବି। ଲାଷ୍ଟ ଆଉ ଟିକେ ବିରିୟାନୀ ମସଲା ପକେଇ ଦେଇକି ତାକୁ କଭର କରିନେଇଥିଲି 15 ମିନିଟ୍ ପାଇଁ। ଆଉ 15 ମିନିଟ୍ ପରେ ଖୋଲିଲା ପରେ ଓଃ କି ବାସ୍ନା! ମୁଁ ଏଠି କିଛି ବି ୱାଟର ୟୁଜ୍ କରିନାହିଁ, କେଉଡ଼ା ୱାଟର କି ରୋଜ୍ ୱାଟର। ଆଉ ଟେଷ୍ଟ ପୁରା ଜବରଦସ୍ତ ଦେଖାଯାଉଥିଲା ଯେମିତି, ପୁରା ଟେଷ୍ଟ ଲାଗୁଥିଲା। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ।